पानी गिलास देहटा नहीं कंपुचिलो पारो ଆଉ ମୁଣ୍ଡଟା କେତେ ଜୋରରେ ବୁଲେଇ ଦଉଛି ଚାରିଦିନ ଦେହରେ ଜର ଔଷଧ କଥା ତ ଛାଡ଼ ଭଲ କରି ମୁଠେ ବି ଖାଉନ ସେଇ ଦେହରେ ଜର ଅଛି ତମେ ଯାଇ ବଗିଚା ଗଛରେ ମାଟି ଦଉଛ ହେ ହଟିଆନାଥ ଏଇ କଣ ତମର ବିଚାର ଶେଷରେ ଅନାଥ ଛୁଆଟାକୁ ମୋ ଗୋଡ଼କୁ ଟେକିଦେଲ ଏଇ ତ ତାଙ୍କର ମତେ ଭୋଗିବାରେ ଥିଲା ମତେ ଏଇ ତମେ କାହିଁକି କାନ୍ଦୁଛ ମୁଁ କାନ୍ଦୁନି ଲୋ ବାପ ମାରିଆ ନାଇଁ ଭାଇ ମୋ ପାଖରେ ଅଭିମାନ କରି ନାଇଁ ସରିଗଲା ଯାଉଛନ୍ତି ଲୋ ବାପ ଆଉ ଗଲାବେଳେ କହୁଛନ୍ତି ହେ ହରପ୍ରସାଦ ମହାପାତ୍ର ତୁ ପୁଅ ଜନ୍ମ କରିଲୁ ଯେ ଆଜୁଲା ଲୁହ ଅର୍ଚ୍ଚନ କରିଛୁ ପାର ଆମେ କଣ ସାରା ଜୀବନ ଏମିତି ନର୍କ ଯନ୍ତ୍ରଣାରେ ଛଟପଟ ହେଇ ରହିବ ମୁଁ ତମକୁ ଗୋଟେ କଥା କହିବି ମୋ କଥା ରଖିବ ସେ ବାବାଙ୍କର ଯୋଉ ସ୍ୱର୍ଣ୍ଣ ମୁଠିରେ ରଖିଛ ସେଇଟାକୁ ତମେ ରୁଦ୍ରକୁ ଦେଇ ଦଉନ କାହିଁକି ଆରେ ତମେ ବିଶ୍ୱାସରେ ସେଇ କଥା କେମିତି କହିପାରୁଛ ସେ ରୁଦ୍ର ଆଉ କଣ ଆମ ପୁଅ ହେଇଅଛି ସେ ଅମଣିଷ ଗୋଟେ ଜାନୁଆର ପାଲିକି ଯାଇଛି ତମେ ତ ଜାଣିଛ ସେଇ ଘଟଣା ଜଟନାଥ ମୂର୍ତ୍ତି ମୋର ସବୁ କିଛି ଲୋପାର ମୁଁ ତାକୁ ଦେଇପାରିବିନି ଲୋପାର ମୁଁ ତାକୁ ଦେଇପାରିବିନି ତମେ ସେମିତି କୁହନି ଯାହା ହେଲେ ସେ ପୁରା ହଉଛନ୍ତି ଆମ ମାନଙ୍କର ପୁଅ ଏଇ ତମେ ଏଇଠି ଅପେକ୍ଷା କର ମୁଁ ତମ ପାଇଁ ପାଣି ନେଇ ଆସୁଛି ଏଇଠି ଅପେକ୍ଷା କର ଗରମ କ୍ଷୀର ଗ୍ଲାସଟା ପିଇ ଦିଅ ଗରମ କ୍ଷୀର ପିଇବା ଆମ ଅଭ୍ୟାସ ନାହିଁ ତାର ଆରେ ଚୁଛାଟାରେ କାହିଁକି ଗରମ କ୍ଷୀର ପିଇ ଦେହଟା ଖରାପ କରିବି କହିଲେ ନାଇଁ ମୁଁ ବି ତମକୁ ମରଣ ମନା କରନି ମତେ ତମକୁ ମରଣ ଏ କ୍ଷୀର ଗ୍ଲାସଟା ପିଇ ଦିଅ ତମେ क्षीर ग्लास ले पावे हां कहां को पचास से क्षीर ग्लास को छोई देयो से क्षीर ग्लास को हाथ मारवा को तो छोड़ा के दे आज तते मारू मारी नहीं वो नहीं क्षीर ग्लास रखी यार रहते सास क्षीर ग्लास कौन की दे देला एवाले मिसे पी देले बाबू घरे ना मरी जाती रे आप ने क्षीर ग्लास को पी देला ये रुद्र मुठी रो पी लो बाबा आओ मारो अरे सास से तो लेने वाला बड़ा ଏମିତି
ଆଜି ତୋ ମା ବାପାକୁ ତୁ ମାଡ଼ ମାରି ଏମିତି ତ ଋଣକୁ ପରିଶୋଧ କରିଦେଲୁ ନା ପରିଶୋଧ କରିଦେଲୁ ନା ତୁ ପରିଶୋଧ କରିଦେଲୁ। ବାହାରେ ପୁଅ ବା ଆଜି ଗୋଟେ ନିର୍ଲଜ ବାପ ଭଳିଆ ଯାଇ କରୁଥିବା ବାପ ମୁଁ ନୁହଁରେ, ମୁଁ ଗୋଟେ ବୁଲା କୁକୁର। अरे ताऊ आना को लो देखी तोड़िया कुआई रुजल नो अरे से सुबर्ण नतरन मंदिर जीवनने मजा कर आनो ले ए घर गिरा कोन निर्माल्य पानी त पानी पाइबनी ओ रुद्र के भद्र दाड़ बसे भद्र बापा बहू बापा बापा बहू बापा तुम कौन तुम देह मुंड एमती एठी झाड़ू झुड़ी ता माने न खाई न पी काम करूच